ଦିଗବଣ୍ଡି ବ୍ଲକ କୈଟଖଣ୍ଡି ପଞ୍ଚାୟତ ଘବସିଂ ଗ୍ରାମ ନିକଟରେ ନିର୍ମାଣ ହେବାକୁ ଯାଉଛି ଶମିକା ପ୍ରାସ ବଦ୍ରିକା ଆଶ୍ରମ। ଆଜି ସେହି ଆଶ୍ରମ ଜମିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସ୍ୱାମୀ ସନ୍ନିଷ୍ଠାନନ୍ଦ ସରସ୍ୱତୀ, ବଦ୍ରୀ ବାବାଜୀ ଓ ବ୍ଲକ ଅଧ୍ୟକ୍ଷ ବିପିନ ଚନ୍ଦ୍ର ପ୍ରଧାନ ଏବଂ ହରିବନ୍ଧୁ ରେଡ୍ଡି ସରପଞ୍ଚ ସଂଘ ସଭାପତି ଶୁଭାରମ୍ଭ କରିଥିଲେ। ଏହି ଆଶ୍ରମରେ ଗୋଶାଳା, ଔଷଧ ବଦ୍ୟାନ ଓ ଗୁରୁକୁଳ ଆଶ୍ରମ ସ୍ଥାପନ ହେବ ବୋଲି କହିଥିଲେ। ଦ୍ୱିତୀୟ ଖବରରେ ଦେଖିବା, ବଧିର ଶିକ୍ଷା ଶିବିର ଉଦ୍ଯାପିତ। ଦିଗବଣ୍ଡି ବ୍ଲକ ଗୋଲଣ୍ଡା ବାତ୍ୟା ଆଶ୍ରୟସ୍ଥଳୀରେ ଗଞ୍ଜାମ ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନ ଲିପିକା ଆନୁକୂଲ୍ୟରେ DCW UK ସହାୟତାରେ ଶ୍ରବଣବାଧିତ ପିଲାଙ୍କ ଚାଲିଥିବା ଶିକ୍ଷା ଶିବିର ଆଜି ଉଦ୍ଯାପିତ ହୋଇଯାଇଛି। ଏହି ଶିବିରରେ DSSO ସୁଭାଂଶୁ ଶେଖର ମହାରଣା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ବକ୍ତା ଭାବେ ଶିକ୍ଷାବିତ୍ ଅରୁଣ ଚାନ୍ଦ ଦାସ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଲିପିକା ନିର୍ଦ୍ଦେଶକ ରଞ୍ଜିତା ଦାସ, ଓଡ଼ିଶା ରାଜ୍ୟ ସଂଯୋଜକ ସଂଗ୍ରାମ କିଶୋରୀ ତ୍ରିପାଠୀ, ସମାଜସେବୀ ରଞ୍ଜନ ପାଣିଗ୍ରାହୀ, ସଞ୍ଜୟ ପାଣିଗ୍ରାହୀ, ଶିବକୁମାର ଗୌଡ଼, ଶ୍ୟାମସୁନ୍ଦର ଦୋରା, ଆଦିତ୍ୟ ଦାସ ପ୍ରମୁଖ ଯୋଗ ଦେଇଥିଲେ। ନୃସିଂହ ରଞ୍ଜନ ବେହେରାଙ୍କ ରିପୋର୍ଟ।